ଥରେ ଗଣିତ ଖାତା ମୋର ହଜିଗଲା, ମୋ ପୁରା ଘର ଏପଟ ସେପଟ କରିପକା। ଘରେ ସମସ୍ତେ ମୋର ବ୍ୟସ୍ତତାକୁ ଦେଖି ମୋ ସାଥିରେ ମୋ ଗଣିତ ଖାତା ଖୋଜିବାକୁ ଲାଗି ପଡ଼ିଲେ। ଆଉ ମୋ ବାପା ଖୁସିରେ ସମସ୍ତଙ୍କୁ ମୋ ପାଠ ପ୍ରତି ଥିବା ଆଗ୍ରହ ବିଷୟରେ କହି ବୁଲିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବାପା ଜାଣିପାରିଲେନି ସେ ଗଣିତ ଖାତାର ଲାଷ୍ଟ ପେଜ୍ରେ ତୁମ ପାଇଁ ଲେଖିଥିଲ ଆଇ ଲଭ୍ ୟୁ। ହାଏ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ଛୋଟିଆ ଲଭ୍ ଷ୍ଟୋରି ଆଇ ଲଭ୍ ୟୁ? କମେଣ୍ଟ କରି ନିଶ୍ଚୟ ଜାଣିବେ। ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ HD ଓଡ଼ିଶାକୁ ନୂଆ ଆସିଛନ୍ତି ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ଚିହ୍ନଟିକୁ ଟଚ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼୍ କରିବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।